ସଭାରେ ଉଠିଲା ହାଜତ ମୃତ୍ୟୁ ପ୍ରସଙ୍ଗ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବାଚସ୍ପତିଙ୍କ ରୁଲିଂ ଦାବି ପୁରୀ ହାଜତ ମୃତ୍ୟୁ ମାମଲା ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂହ ହେଡ୍କ୍ୱାର୍ଟରରୁ ବଦଳି ସମ୍ବଲପୁର ଏସ୍ପି କେ ବିଶାଲଙ୍କୁ ପୁରୀ ଏସ୍ପି ଭାବେ ନୂଆ ଦାୟିତ୍ୱ ସେପଟେ ବୀରମିତ୍ରପୁର ଆଇଆଇସି ନିଲମ୍ବିତ ପୁଣି ପୁରୀରୁ ଆସିଲା ଲୋମଟାଙ୍କୁରା ଘଟଣା ପିପିଲି ହାଜତ ଭିତରେ ଥାର୍ଡ ଡିଗ୍ରୀ ସାତ ଦିନ ଧରି ନିର୍ଧୁମ ପିଟିଲେ ପାଞ୍ଚ ଅଭିଯୁକ୍ତଙ୍କୁ ସଂକଟାପନ୍ନ ଅବସ୍ଥାରେ ଏସ୍ସିବିରେ ସ୍ଥାନାନ୍ତର ଗଜପତିରେ ଅବାଧ ଗଞ୍ଜେଇ ଚାଷ ବିମାନପୁର ଜଙ୍ଗଲରେ 51 ଏକର ଜମିରେ ଚାଷ ବେଳେ ପୁଲିସର ଚଢ଼ାଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ଓ ବନ ବିଭାଗର ମିଳିତ ଚଢ଼ାଉ 10 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ ଗଛ ନଷ୍ଟ ଅନୁଗୁଳ କିଶୋରନଗରରେ ତହସିଲଦାର ଚାଷୀଙ୍କୁ ଉଦ୍ବୋଧ କରାଇବା ଘଟଣା ନ୍ୟାୟ ନ ମିଳିବାରୁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଚାଷୀ ଅଭିଯୋଗ ପରେ ବି ମାମଲା ରୁଜୁ ନ ହେବାରୁ ଉଠାଇଲେ ପ୍ରଶ୍ନ ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ ଦିନକରେ 118 ଜଣଙ୍କ ମୃତ୍ୟୁ ଆରମ୍ଭ ହେଲା ଡୋର୍ ଟୁ ଡୋର୍ ସର୍ଭେ 57 ଲକ୍ଷ ଲୋକଙ୍କ ତଥ୍ୟ ସଂଗ୍ରହ କରିବ ସ୍ୱାସ୍ଥ୍ୟ ବିଭାଗ ମହାମାରୀରେ ମହାଠକେଇ ଏସ୍ଏସ୍ସି ଗ୍ରୁପ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ବ୍ରହ୍ମଗିରିରେ ନିରୀହ ମହିଳାଙ୍କ ଟଙ୍କା ହରିଲୁଟ୍ ସଭାପତି ଓ ସମ୍ପାଦିକାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ ଶେଷରେ କରୋନା ଯୋଦ୍ଧାଙ୍କୁ ଠକିଦେଲେ ରାଜ୍ୟ ସରକାର ଅପମାନିତ କରି କାମରୁ ଛଟେଇ ଶୀତ କାକରକୁ ନାହିଁ ଖାତିର ହକ୍ ପାଇଁ ରାଜରାସ୍ତାରେ ଏନ୍ଏମ୍ କର୍ମୀ